କରୋନା ମହାମାରୀ ସମୟରେ ବିଭିନ୍ନ ବର୍ଗର ଲୋକେ ପ୍ରଭାବିତ ହୋଇଥିବା ବେଳେ ଗରିବ ଗୁରୁବା ତଥା ଶ୍ରମିକ ଶ୍ରେଣୀର ଲୋକ ଏଥିରେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ତେବେ ଏନେଇ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ପଞ୍ଜିକୃତ ନିର୍ମାଣ ଶ୍ରମିକଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ମାସିକ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା କରିଥିଲେ, କିନ୍ତୁ ଅଗଷ୍ଟ ମାସ ଶେଷ ହେବାକୁ ବସିଲାଣି। ବର୍ତ୍ତମାନ ସୁଦ୍ଧା ବହୁ ନିର୍ମାଣ ଶ୍ରମିକ ସହାୟତା ରାଶି ପାଇବା ଉଦ୍ଦେଶ୍ୟରେ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ଦେଖିବାକୁ ମିଳିଛି। ଖୋଦ ରାଜସ୍ୱ ଓ ବିପର୍ଯ୍ୟୟ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନିଜ ବିଧାନସଭା କ୍ଷେତ୍ର ଅନ୍ତର୍ଗତ ସାମାଖୁଣ୍ଟା ବ୍ଲକ ପାଇକବସା ଗ୍ରାମ ପଞ୍ଚାୟତରେ। ତେବେ ଏନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପଚାରିବାରୁ ଜିଲ୍ଲାର 78,000 ନିର୍ମାଣ ଶ୍ରମିକମାନଙ୍କ ମଧ୍ୟରୁ 68,000 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ବଣ୍ଟା ସରିଛି ଏବଂ ମାସେ ସୁଦ୍ଧା ବାକି ସମସ୍ତଙ୍କୁ ଅର୍ଥରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି। ସେପଟେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଗତ ମାର୍ଚ୍ଚ ମାସ 27 ଦିନ 2200 କୋଟି ଟଙ୍କାର ସହାୟତା ରାଶି ପ୍ୟାକେଜ୍ ଘୋଷଣା କରିଥିଲେ ସରକାର। ଏଥିମଧ୍ୟରେ ରାଜ୍ୟରେ ପଞ୍ଜୀକୃତ କରିଥିବା ନିର୍ମାଣ ଶ୍ରମିକମାନଙ୍କ ନିମନ୍ତେ 300 କୋଟି ଟଙ୍କାର ତୁରନ୍ତ ସହାୟତା ରାଶି ଘୋଷଣା କରାଯାଇଥିଲା। ଏନେଇ ପ୍ରତ୍ୟେକ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଦେବା ପାଇଁ ସହାୟତା ରାଶି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ପଞ୍ଜୀକୃତ ହୋଇଥିବା 1,00,000ରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକମାନଙ୍କ ମଧ୍ୟରୁ କେବଳ ଆକ୍ଟିଭ୍ ଥିବା ପାଖାପାଖି 78,000 ନିର୍ମାଣ ଶ୍ରମିକମାନଙ୍କୁ ଏହି ରାଶି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ହେଲେ ଏବେ ସୁଦ୍ଧା ଟଙ୍କା ନ ମିଳିଥିବାରୁ ଶ୍ରମିକମାନେ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ିଥିବାର ଦେଖିବାକୁ ମିଳିଛି। କରୋନା ସଙ୍କଟ ସମୟରେ ସରକାରଙ୍କର କଠୋର ନିଷ୍ପତ୍ତି ନେବାବେଳେ ଗରିବମାନଙ୍କ ନିମନ୍ତେ ତତ୍କ୍ଷଣାତ୍ ସହାୟତା ରାଶି ପ୍ରଦାନର ନିଷ୍ପତ୍ତି କେବଳ ଏକ ପ୍ରଚାର ମାଧ୍ୟମରେ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବାର ଉଦ୍ୟମ ନୁହେଁ ତ? ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ।